ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ବରା ଘୁଗୁନି ଖାଇକି ଆମର ପଳେଇ ଆସିଲୁ କୁଆଖିଆରେ ଗୋଟେ ଜାଗାରେ ନା ବହୁତ ବଢ଼ିଆ ବରା ଘୁଗୁନି ମିଳେ। ଆଉ ସେ ଆଳୁ କଷା ବି କରେ। ସେଦିନ ଆଳୁ କଷା ନଥିଲା। ଏ ଲୋକେସନଟା ହେଉଛି ଆମର କୁଆଖିଆ ଆଉ ବାଲେଶ୍ୱର ଯିବା ରାସ୍ତାରେ ପଡ଼ିବ। ଆଉ ଏଠି ବରା ଆଳୁ କଷା ଖାଇକି ଆମେ ସିଧା ଗାଁକୁ ପଳେଇ ଆସିଲୁ। ଗାଁ ଆସିବାର କାରଣ କ'ଣ ଏଇଆ କି ଗାଁରେ ଗୋଟେ ଆମର ଫଙ୍କସନ୍ ଚାଲିଛି ମଲ୍ଲିଆ ଯଜ୍ଞ ବୋଲି। ସେ ମଲ୍ଲିଆ ଯଜ୍ଞରେ ଟିକେ ବୁଲାବୁଲି କରିକିନା ସିଧା ଆମେ ବାହାରି ଗଲୁ ଖାଇବା ପାଇଁ। ଖାଇବାକୁ କ'ଣ ତ ଖାଇବୁ, ଖାଇବାରେ ତ ଏତେ କିଛି ପସନ୍ଦ ଆସିଲାନି ଯେହେତୁ ଆମର ଏଠି ଚାଲିଛି ଗୋଟେ ମେଳା, ଠାକୁରଙ୍କ ପାଖରେ ପୂଜା ଚାଲୁଛି ବୋଲି ସେଠି କେଉଁଠି ଆଇଁଷ କିଛି ମିଳେ ନାହିଁ। ଚାଟ୍ ଖାଇକି ଯାହା କାମ ଚଳେଇବା କଥା। ଏଠି ଚାଟ୍ ଖାଇକି ତିନି ସାଙ୍ଗ ଆମେ ବାହାରି ଗଲୁ ଆଗକୁ। ସେଠି ମୋ ସାନ ଭଉଣୀ ମୋର ଦେଖାହେଲା, କହିଲା ଭାଇ ମୁଁ ଗୋଟେ ଇୟରିଂଟେ କିଣିବି, ଆଉ ଚାଲ ମୋତେ ଟିକେ ଗୋଟେ ଇୟରିଂଟେ କିଣିଦେବୁ। ତାର ମୋ ସାନ ଭଉଣୀଟେ ଗଲା ମୋ ସହିତ, ତାର ବାଛିଲା ସେଠି। ସିଏ ବାଛିବ କ'ଣ, ସେ ଦୋକାନୀକି ସେ ପାଗଲା କରିଦେଲା ବାଛି ଇୟରିଂ। ତାର କୌଣସି ବି ପସନ୍ଦ ଆସିଲାନି। ସେଠି ମୋ ସାନ ଭାଇ ଏବଂ ସାନ ଭଉଣୀ ତିନି ଭାଇ ଭଉଣୀ ଆମେ ସବୁ ଯାଇଥିଲୁ। ସେଠୁ ବୁଲାବୁଲି କଲା ପରେ ତାପରେ କହିଲା ଭାଇ ମୁଁ ଚୁଡ଼ି ଫୁଡ଼ି କିଣିବି। ସେ ଚୁଡ଼ି ଫୁଡ଼ି କିଣି ସାରି ତାପରେ ଘରକୁ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନା ନିଶ୍ଚିତ ଭାବେ ସେୟାର କରିବେ ଏବଂ ଲାଇକ୍ଟେ କରିବେ। ମିଠା କମେଣ୍ଟ କରିକି ଯିବେ। ଜୟ ଜଗନ୍ନାଥ। ରହିଲି।